କଟକିଆଙ୍କ ପ୍ରିୟ ଗଣପର୍ବ କଟକର ଦଶହରା ଆସି ମୁଣ୍ଡ ଉପରେ। ମାତ୍ର କଟକ ପ୍ରଶାସନ ସମ୍ପୂର୍ଣ୍ଣ ଶିଥିଳ। ବିପର୍ଯ୍ୟସ୍ତ ରାସ୍ତାଘାଟ, ସ୍ୱଚ୍ଛ ପିଇବା ପାଣି, ପରିମଳ ବ୍ୟବସ୍ଥା ଏବଂ ଶେଷରେ କଟକରେ ଖୋଲା ବଜାରରେ ବିପୁଳ ନକଲି ଔଷଧ ବିକ୍ରି ଆଦି ପ୍ରସଙ୍ଗକୁ ନେଇ ବିଜେପି କଟକ ମହାନଗରର ଅପାରଗତାକୁ କେନ୍ଦ୍ର କରି ବିଜେପି ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦୁଃଖର କଥା ଆଜ୍ଞା, ଦଶହରା ଆଉ 15 ଦିନ ରହିଲା। ମହାନଗର ନିଗମର ଏଇ ଯେଉଁ ପରିକା ଅପବ୍ୟବସ୍ଥା ଆଉ ବୋଧେ ବିଗତ ଦିନରେ କେବେ ହୋଇନଥିଲା। ଆଗକୁ କ'ଣ ହେବ କହିହେବନି ଏ 15 ଦିନ ଭିତରେ। ଆଜ୍ଞା, ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ବିଜେଡ଼ି ଦଳ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ମାନେ ଆସିଥିଲା, ମାନେ କଟକର ମ୍ୟୁନିସିପାଲିଟିକୁ ଅଧିକରଣ କରିଛି, ତା'ର ପ୍ରତିଶ୍ରୁତିର ଗୋଟେ ମୂଲ୍ୟ ନାହିଁ। ସେ ଯେଉଁଦିନ ଆସିକି ପ୍ରତିଶ୍ରୁତି କହିଲେ 15 ଦିନ ଭିତରେ କଟକରୁ ଗାତମୁକ୍ତ କରିଦେବେ ବୋଲି। 15 ଦିନ ଆଜ୍ଞା, 5 ମାସ ହୋଇଗଲା। ଆପଣମାନେ କଟକଟାରେ ବୁଲୁଛନ୍ତି, ଆପଣ ଦେଖନ୍ତୁ 5 ମାସ ଭିତରେ କ'ଣଟା ହେଇଛି ନା କ'ଣ ହେବ। ଆମେ ଏଇ ବିଗତ କର୍ପଟରେ ଆମେ କାଉନସିଲରେ ଆମର ବିଜେପି ଦଳ ପ୍ରତିବାଦ କରିଥିବାରୁ ଆଜି ବୋଧେ ମୁଁ ଭାବୁଛି କାଲି କଟକ ମାର୍କେଟରେ କିଛି କାମ ଆରମ୍ଭ ହୋଇଛି। ଆମେ ଯେହେତୁ ଆମେ ତଳେ ବସିଲୁ, ଆମେ ଯେହେତୁ କାମ 5 ମାସରେ କାମ ନ ହେଉନି, ଆମେ ସେ ବାଧ୍ୟ କଲୁ, ବାଧ୍ୟ ହେଲୁ ଆମେ ତଳେ ବସିବା ପାଇଁକି। ବସିବା କରିବାରୁ ଆମେ ଭାବୁଛୁ ପରଦିନଠୁ କିଛି କାମ ଆରମ୍ଭ ହୋଇଛି। ଆଉ ଗୋଟେ ହେଲା ସୁଇପିଂ, କଟକର ସୁଇପିଂର ବ୍ୟବସ୍ଥା ଯାହା ଅଛି ଆପଣମାନେ ବି ଦେଖୁଛନ୍ତି। କେଉଁ ସ୍ୱାର୍ଥରେ ସେ ସୁଇପିଂ ଏଜେନ୍ସିକୁ ଆଜି ପର୍ଯ୍ୟନ୍ତ 2012ରୁ ଆଜି ପର୍ଯ୍ୟନ୍ତ କେଉଁ ସ୍ୱାର୍ଥରେ ସେ ଏଜେନ୍ସିକୁ ଦିଆଯାଇଛି? ସେ ତା'ପରେ ଏଜେନ୍ସି ଉପରେ ଟଙ୍କା ଉପରେ ଟଙ୍କା ନେଇ ଯାଉଛି, କୋଟି କୋଟି ଟଙ୍କା ଲୁଟ୍ କରୁଛି ମ୍ୟୁନିସିପାଲିଟିରୁ। କେଉଁ ଏଜେନ୍ସି କୌଣସି ପ୍ରକାର ବ୍ୟବସ୍ଥା ନ କରି କେଉଁ ଅବସ୍ଥାରେ ସେ ପଇସା ନେଉଛି, ତା କେଉଁ ସ୍ୱାର୍ଥରେ ମ୍ୟୁନିସିପାଲିଟି ପଇସା ଦେଉଛି ତା ଜାଣି ହେଉନି। ପ୍ରୋଟେଷ୍ଟ ଏଇଥିପାଇଁ ହେଉଛି, ବାରମ୍ବାର ଅବଗତ କରାଇଲା ମଧ୍ୟ କଟକ ସହରରେ ମେୟର କେବଳ ବିଭିନ୍ନ ଜାଗା ବୁଲି ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଯେତିକି ସମୟ ଛାଡ଼ୁଛନ୍ତି, ସେତିକି ସମୟ ଯଦି ପ୍ରକୃତରେ କଟକ ସହରରେ କାମ ହୁଅନ୍ତା, ରାସ୍ତାଘାଟ, ପରିମଳ, ଆଲୋକ, ପିଇବାର ପାଣି, ଆଜି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଗେ ସାଧାରଣ ଲୋକଟିଏ ତା ଘରେ ଟ୍ୟାପ୍ ନଥିଲା, ସେ ମ୍ୟୁନିସିପାଲିଟି କଳରୁ ପାଣି ନେଇକରି ଚଳୁଥିଲା, ପାଣି ଟିକେ ପିଇବାକୁ ପାଉଥିଲା, ସ୍ୱଚ୍ଛ ପାଣି ଟିକେ ଆସୁଥିଲା। ବର୍ତ୍ତମାନ ସିଏ ମ୍ୟୁନିସିପାଲିଟି କଳ ଡ୍ୟାମେଜ୍, ତାର ରକ୍ଷଣାବେକ୍ଷଣ ମ୍ୟୁନିସିପାଲିଟି କରୁନାହିଁ। ରାତିରେ କେଉଁଠି ଆଲୁଅ ଜଳୁଛି, କେଉଁଠି ଆଲୁଅ ଜଳୁନାହିଁ। ଆପଣ ମଧ୍ୟ ପତ୍ରକାର ହିସାବରେ ଆପଣ କଟକ ସହରରେ ବୁଲୁଛନ୍ତି, ଯେଉଁଭଳି ଭାବରେ ମରଣ ଯନ୍ତା କଟକ ସହରରେ କରିଛନ୍ତି, କୃତ୍ରିମ ମରଣ ଯନ୍ତା ତିଆରି କରିଛନ୍ତି, ଜାଣିଶୁଣି ତିଆରି କରିଛନ୍ତି, ସେ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ମ୍ୟୁନିସିପାଲିଟି ସାମ୍ନାରେ ଆଜି ବିକ୍ଷୋଭ କରିବାକୁ ବାଧ୍ୟ ହୋଇଛି। ଆମର ଦାୟିତ୍ୱ ଜନସାଧାରଣଙ୍କ ସ୍ୱରକୁ ଆମେ ଶାଣିତ କରିବା, ଲୋକଙ୍କ ପାଖକୁ ଯିବା, ବିକ୍ଷୋଭ କରିବା, ଆନ୍ଦୋଳନ କରିବା। ଆମର ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମ ପ୍ରକ୍ରିୟା ଆମର କାର୍ଯ୍ୟକ୍ରମ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ପ୍ରତିବାଦ ଭାବରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମେ 2ଟି କାରଣ ନେଇକି ପ୍ରତିବାଦ କରୁଛୁ। ବର୍ତ୍ତମାନ ପାର୍ବଣର ସମୟ, ରାସ୍ତାଘାଟ ପରି ଆପଣମାନେ ଅନୁଭବ କରୁଛନ୍ତି, ଖାଲ ଢିପ ଚାରିଆଡ଼େ ଭର୍ତ୍ତି ହୋଇଗଲାଣି ଏବଂ ମ୍ୟୁନିସିପାଲିଟି ତା'ର କୌଣସି ପ୍ରଭାବରେ କାମ କରିବା ପାଇଁ ନାରାଜ। କାହିଁକିନା ତାଙ୍କର PC କାରବାର ଏତେ ବଢ଼ିଯାଇଛି, ସେ ରାଜରାସ୍ତାକୁ ଆସିଲେ ସିନା ଜାଣନ୍ତେ କେଉଁଠି କ'ଣ ଆବଶ୍ୟକତା ପଡ଼ିଲା। ସେକେଣ୍ଡ କଥା ହେଉଛି, 2 ଦିନ ଭିତରେ ଯେଉଁ ମେଡ଼ିସିନ୍ର ଡୁପ୍ଲିକେଟ୍ ମେଡ଼ିସିନ୍ ଆଜ୍ଞା ଆସିଲା, ଆପଣ କ'ଣ ଭାବୁଛନ୍ତି ଏ ସାମାନ୍ୟ କର୍ମୀମାନଙ୍କୁ ଆରେଷ୍ଟ କରିଦେଲେ ଦୁର୍ନୀତି ପଳେଇବ? ଏଥିରେ ବିଧାୟକ, ମନ୍ତ୍ରୀ ସବୁ ଇନଭଲ୍ଭ ଅଛନ୍ତି। ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦେଖନ୍ତୁ, ସେ ତାଙ୍କ ଡ୍ୟୁଟି କରିବେ, କିନ୍ତୁ ମେଡ଼ିସିନ୍କୁ ଯେତେବେଳେ ଲାବ୍ରୋଟୋରୀକୁ ପଠାଯାଉଛି ଏବଂ ହୋଲସେଲିଂରୁ ସେତେବେଳେ ଲିଟରକୁ ଆସୁଛି, ତା'ର ଦାୟିତ୍ୱ କାହାର? ଏଠି ସବୁ PC କାରବାରରେ ଲିପ୍ତ ଅଛନ୍ତି। ନିଜ ଭାବରେ ମନ୍ତ୍ରୀ ଆରେଷ୍ଟ ହେବା ଦରକାର। ଯଦି ମେଡ଼ିସିନ୍ ଆଉ ଏବଂ ନିଜର ଖାଦ୍ୟ, ଯେତେବେଳେ ଆମେ ଖାଇବା ଜିନିଷ ଖାଉଛୁ, ତା ବି ଆଜ୍ଞା ଦୁର୍ନୀତି ଭିତରେ ପଶିଛି, କାରଣ ସେଠି ଭେଜାଲ। ଯଦି ଥରେ ଆଜ୍ଞା ଭେଜାଲ କାରବାରକୁ ଠାବ କରି ଦିଆଯାଉଛି, ତା ଏଗେନଷ୍ଟରେ ମନ୍ତ୍ରୀ ଆଉ ବିଧାୟକ କ'ଣ ଆକ୍ସନ ନେଉଛନ୍ତି? ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ଏବଂ ମାନ୍ୟବର ମେୟର ଏଠି ଯେଉଁ ଶୋଇଛନ୍ତି ନିଦରେ, ସେ ମଧ୍ୟ ଦେବା ଉଚିତ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିଆପ୍ TV।